ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼ି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଖରାରେ ଯେତେ ବିନା ଅଏଲି ବାଲା ଖାଇବା ହିଁ ଆମ ଦେହ ପାଇଁ ଭଲ। ସେଥିପାଇଁ ମୁଁ ଭାବିଲି ସୁଜିରେ ଏମିତି ଏକ ରେସିପି ବନେଇବି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ହେଇଥିବ। ରେସିପିର ନାଁ ହେଉଛି ସୁଜିରେ ପ୍ରସ୍ତୁତ ଢୋକଲା, ଯେଉଁଟା ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ରେ 1.5 ବାଉଲ୍ର ସୁଜି, ଗୋଟେ ବାଉଲ୍ର ଦହି ଏବଂ ହାଫ୍ ସ୍ପୁନ୍ର ଲୁଣ, ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବେ। ଏମିତି ଭଲ ଭାବରେ ଗୋଳେଇବେ। ଗୋଳେଇକି ତାକୁ ଘୋଡ଼େଇବେ ଏବଂ 15 ମିନିଟ୍ ପାଇଁ ଛାଡ଼ିବେ। ଏବେ ମୁଁ କିଛି 6ରୁ 7ଟା ରସୁଣ, 6ରୁ 7ଟା କଞ୍ଚା ଲଙ୍କା, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଏବଂ ମାର୍କେଟରେ ମିଳୁଥିବା ଭୁଜିଆରୁ ଗୋଟେ ପ୍ୟାକେଟ୍ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ, ଫାଳେ ଲେମ୍ବୁର ରସ ଦେଇ ତାକୁ ଗୋଟେ ପେଷ୍ଟ ବନେଇବେ। ଏବେ ତାକୁ ଗୋଟେ ବାଉଲକୁ କାଢ଼ିବେ। ଚଟଣିରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା। ଏବେ ଘୋଡ଼ଣୀ କାଢ଼ି ସୁଜି ଆଉ ଦହିର ବ୍ୟାଟରରେ ଗୋଟେ ଇନୋକୁ କାଟିକି ହାଫ୍ ପକାଇବେ। ହାଫ୍ ସ୍ପୁନ୍ର ଅଏଲ୍ ପକାଇବେ ଏବଂ ତାକୁ ଭଲ ଭାବରେ ଗୋଳେଇବେ। ଇନୋ ମୁଁ ଏଇଥିପାଇଁ ପକାଇଲି, ଯେଉଁଟାକି ସୁଜିକୁ ଫୁଲିବାକୁ ସାହାଯ୍ୟ କରିବ। ଏବେ ସେଇ ବ୍ୟାଟରକୁ କ'ଣ କରିବେ ନା ଚଟଣିରେ ଭଲ ଭାବରେ ଗୋଳେଇବେ। ଗୋଳେଇକି ତା'ର ଦୁଇଟି ପାର୍ଟ କରିବେ। ଏବେ ଗୋଟେ ପ୍ଲେଟ୍କୁ ନେବେ, ତା ଦେହରେ ଅଳ୍ପ କିଛି ତେଲ ଦେଇ ତା ଉପରେ କିଛି ଅଏଲ୍ ପେପର୍ ଗୋଟେ ପକାଇବେ। ତା ଦେହରେ ଦହି ଆଉ ସୁଜିର ବ୍ୟାଟରକୁ ଦେଇ ଏଇଭଳି ଭାବରେ ସ୍ପ୍ରେଡ଼୍ କରିବେ। ଗୋଟେ ପ୍ୟାନ୍ରେ ଅଳ୍ପ କିଛି ପାଣି ଏବଂ ଷ୍ଟାଣ୍ଡ ଦେଇ ପ୍ଲେଟ୍କୁ ରଖିବେ। 10 ମିନିଟ୍ ସିଝିବାକୁ ଛାଡ଼ିବେ ଦହି ଏବଂ ସୁଜିର ବ୍ୟାଟରକୁ। ଘୋଡ଼ଣୀ କାଢ଼ି ସାରିଲା ପରେ ଚଟଣିର ଲେୟାର ଦେଇ ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିବେ। ଏମିତି ସ୍ପ୍ରେଡ଼୍ କରିବେ ଏବଂ ସିଝିବାକୁ 5 ମିନିଟ୍ ଛାଡ଼ିବେ। ଚଟଣିର ଲେୟାର ସିଝି ସାରିଲା ପରେ ଏବଂ ଦହି ଏବଂ ସୁଜିର ଯେଉଁ ବ୍ୟାଟର ଆଉ ଅଳ୍ପ କିଛି ବଳିଥିବ, ତାକୁ ଏମିତି ସ୍ପ୍ରେଡ଼୍ କରି ତା ଦେହରେ କିଛି ଗାଜରର ଛୋଟ ଛୋଟ ଖଣ୍ଡ କରି ପକାଇବେ ଏବଂ କିଛି ଚିଲି ପାଉଡ଼ର ପକାଇ ତାକୁ 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଢୋକଲା ରେଡ଼ି ହେଇଯାଇଛି। ଏବେ ଢୋକଲା ସିଝିଛି ନା ନାହିଁ, ଗୋଟେ ଷ୍ଟିକ୍ ନେଇ ତାକୁ ଟେଷ୍ଟ କରିବେ। ଏଇଭଳି ଭାବେ ଟେଷ୍ଟ କରି ଦେଖିବେ ଢୋକଲା ସିଝିଛି ନା ନାହିଁ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଏମିତି କେକ୍ ସେପ୍ର କାଟିବେ। ଦେଖନ୍ତୁ ସାଙ୍ଗମାନେ, ଢୋକଲା କେମିତି ଡେଲିସିୟସ୍ ଦେଖାଯାଉଛି। ଏଇଭଳି କାଟିବେ ତାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଡେଲିସିୟସ୍ ଦେଖାଯାଉଛି। ତିନିଟା ଲେୟର୍ ବି ଦେଖାଯାଉଛି ସାଙ୍ଗମାନେ। ଏବେ ପ୍ୟାନ୍ରେ ଅଳ୍ପ କିଛି ଘିଅ ଦେଇ ତା ଦେହରେ ସୋରିଷ ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେବା ଏବଂ ତା ଦେହରେ ଭୃଷଙ୍ଗ ପତ୍ର କିଛି ପକାଇବା। ଏବେ ଢୋକଲାକୁ ସବୁ ପକାଇ ଭଲ ଭାବରେ ଗୋଳେଇବେ। ଏମିତି ଉପର ତଳ କରି ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ଢୋକଲା ରେଡ଼ି ହେଇଯାଇଛି। ଏକୁ ଆପଣ ଚଟଣି କିମ୍ବା ମଟର ତରକାରୀ ସହିତ ଖାଇବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସେୟାର ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।